नमस्कार अमर ओडिसा का आपण मानको स्वागत करूछि मु बंदिता संपूर्ण खबर को आसीबा राज्य रे कमुछि आक्रांत को संख्या आज राज्य रो 10031 नुवा संक्रमित चिन्हट होइछंती खोरधा जिल्ला रो सबटु अधिक पॉजिटिव चिन्हट होइछंती खोरधा जिल्ला रो 1329 आक्रांत चिन्हट होइथिया बेले त तळक रहिछि सुंदरगढ़ रो 824 आक्रांत चिन्हट होइछंती से पर कटक रो 720 पॉजिटिव सामना को आसीबा बेले पुरी रो 708 नुवा मामला सामना को आसछि अनुगुल 456 बरगढ़ 450 झारसुगुड़ 418 कलाहांडी 433 नुआपड़ 311 नवरंगपुर 306 पॉजिटिव चिन्हट होती सेपर संबलपुर 302 बालेश्वर 230 भद्रक 248 बलांगीर 274 ढेंकानाल 244 गंजाम 209 केन्द्रापड़ 243 नयागढ़ 269 बौद्ध 183 देवगढ़ 118 जगतसिंहपुर 115 केन्दुझर 166 कोरापुट 142 मयूरभंज 207 रायगढ़ 132 सोनपुर 169 गजपति 99 मालकानगिरी 62 कंधमाल 75 आक्रांत चिन्हट होती राज्य में गतकाली आक्रांत संख्या कम थिला किंतु 10000 ऊपर होता संक्रमित संख्या आज मध्य राज्य 10031 नुआ संक्रमित चिन्हट होती सुंदरगढ़ एथर टप्रे ना बर खोर्धा एथर टपि जा सुंदरगढ़ को पॉजिटिव संख्या खोर्धार अच्छा सर्वाधिक खोर्धा जिलूर 1329 आक्रांत चिन्हट होती तलक रही सुंदरगढ़ और सुंदरगढ़ 824 नुआ मामला सामना को आपरी कटक 720 पजिट चिन्हट होता बेले पुरी 708 पजिट चिन्हट होती अनुगुल 456 बरगढ़ 450 झारसुगुड़ 418 कलाहांडी 433 नुआपड़ 311 नवरंगपुर 306 संबलपुर 302 बालेश्वर 230 भद्रक 248 बलांगीर 274 ढेंकानाल 244 गंजाम 209 केन्द्रापड़ 243 नयागढ़ 269 केन्दुझर 166 कोरापुट 142 बौद्ध 183 मयूरभंज 207 देवगढ़ 118 रायगढ़ 132 सोनपुर 169 गजपति 99 एमती आक्रांत बर्तमान चिन्हट होती गत 24 घंटा भितर तेरे सुंदरगढ़ वर्तमान 824 नुआ आक्रांत सुंदरगढ़ चिन्हट होती एने अधिक तथ्य ना सुंदरगढ़ प्रतिनिधि सुजित साह अच्छा आम सहित फोन लाइन में सुजित संक्रमित संख्या टिके कमी वर्तमान सुंदरगढ़ रे एवं हजार तलक संक्रमित संख्या आसी निहाती भाव में देखु सुंदरगढ़ में जदिओ किसी मात्र संक्रमित संख्या कमी किंतु 11000 ऊपर वर्तमान सुधा एक्टिव केस रही जदि गत काली कथा कह गत 943 जन संक्रमित होते किंतु आज जदि कथा कह आज टिके कमी 824 जन संक्रमित होती किंतु तथा सुंदरगढ़ में एक्टिव केस 11000 रु अधिक एक्टिव केस रही सेपरी मृत्यु संख्या दिनक दिन बढ़िवार लगी तो निहाती भाव में सुंदरगढ़ में जो संक्रमित संख्या दिनक दिन बढ़िवार लगी कि जो अमानिया अच्छा ही खास बढ़िवार लगी जहां अनुमान कर देखु गत काली मुख्यमंत्री मुख्य परामर्शदाता असित त्रिपाठी राउरकेला गस्त करते कोविड स्थितर समीक्षा करने और 90 आईसीयू बेड बढ़ेवा और 120 ऑक्सीजन युक्त बेड बढ़ेवा जहां परामर्श दे तो निहाती भाव में देखो तो आउ 500 आरएसपी पक्ष 500 ऑक्सीजन सज्जा विशिष्ट बेड किसी दिन भितर रेडी कहीं जहां सूचना रही आउ गोटे मुख्य जिनस रहा आउ 10 दिन भितर आगामी 10 दिन भितर गोटे आरटीपीसीआर मशीन सुंदरगढ़ जिला को दिया जाव जो थे प्रत्येक दिन 500 रु अधिक आरटीपीसीआर टेस्ट अधिक हो तो निहाती भाव में आम कह जो दुई दिन संक्रमित संख्या कमी आउ गोटे रहा जी परिमाण में टेस्टिंग कथा दुई दिन रे टिके टेस्टिंग कम होता से दुई दिन जो संक्रमित संख्या कमी कमी जहां सूचना रही जेहेतु अमानिया संख्या वर्तमान बढ़ी बढ़ी चली अमानिया कोटना कोटि लॉकडाउन और सटडाउन सुजोग ने संक्रमित संख्या बढ़ुची सेमती गलाबाट और अमानिया रोक लगे प्रशासन आते कठोर हो सुजित निहाती भाव में जहां आम जिला प्रशासन संगे कथा होलु पुलिस प्रशासन सागर आम जहां कथ होलु जो अमानिया माने अच्छा वर्तमान जो अमानिया जो ये मानवे जो कोविड कटक रही जी जदि मानव ना तो विरुद्ध में दृढ़ कार्यानुष्ठान निजी जहां जिला प्रशासन पक्ष सूचना दि जा बिना काम रे जदि जी घर बाहर गाड़ी रे जी जदि बाहर गाड़ी को सीज करा जीवो ओ मोटा अंकर फाइन आदाय करा जीवो कि जहां सूचना रही
ନିହାତି ବର୍ତ୍ତମାନ ଅମାନିଆଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ପ୍ରଶାସନ ବେଶ କଠୋର ହୋଇଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧାରୁ ଆଜି ସର୍ବାଧିକ ଆକ୍ରାନ୍ତ 1329 ଚିହ୍ନଟ ହୋଇଛନ୍ତି ଏବଂ ଆଜି ରାଜ୍ୟରୁ ମୋଟ 10031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇକି ସିଧାସଳଖ ତଥ୍ୟ ନେବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ସିଧାସଳଖ ଅଛନ୍ତି। ମନୋଜ, ଟିକେ ଜାଣିବାକୁ ଚାହିଁବୁ, ସଂକ୍ରମିତଙ୍କ ସଂଖ୍ୟା ଟିକେ କମୁଛି, ଟିକେ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ରାଜ୍ୟବାସୀଙ୍କୁ, କିନ୍ତୁ ଖୋର୍ଦ୍ଧା ପୁଣି ଥରେ ଟପ୍ରେ। ବିଷୟ ଯେ ସାରା ରାଜ୍ୟରେ ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ପ୍ରଥମରେ ଆସୁଛି ଖୋର୍ଦ୍ଧା ଜିଲ୍ଲା କିମ୍ବା କେତେବେଳେ ସୁନ୍ଦରଗଡ଼ ଜିଲ୍ଲା ଆସୁଛି, ତା ଅର୍ଥ ଏକଥା ବି ଆମେ ବୁଝିବା ଯେ ସେ ଉଭୟ ସ୍ଥାନରେ ଟେଷ୍ଟିଂର ସଂଖ୍ୟା ବଢ଼ୁଛି। କିନ୍ତୁ ଆମେ ଦେଖିଲେ ପିକ୍ 12,000କୁ ବି କ୍ରସ୍ କରିଥିଲା ସାରା ରାଜ୍ୟରେ ସ୍ଥିତି, ଆଉ ଏବେ 10,000 ଅଛି। ଆମେ କଥା ହେଉଥିଲୁ ଗତକାଲି ସନ୍ଧ୍ୟାରେ କିଛି ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର, ସେମାନଙ୍କର ଯାହା ସୂଚନା ରହିଛି ଯେ ଟେଷ୍ଟିଂ କମିଲେ ମୋଟାମୋଟି ସଂଖ୍ୟା କମିବ, କିନ୍ତୁ କଥା ହେଉଛି ମୋଟାମୋଟି ସଂଖ୍ୟା ନିହାତି ଭାବରେ ଟେଷ୍ଟିଂ କମିଛି, ମୋଟାମୋଟି ସଂଖ୍ୟା ବି କମିଛି, କିନ୍ତୁ ଚିନ୍ତା ବଢ଼ଉଛି ଖୋର୍ଦ୍ଧା ଜିଲ୍ଲା, ଖାସ କରି ଭୁବନେଶ୍ୱର। ଭୁବନେଶ୍ୱର ବିଶେଷଜ୍ଞମାନଙ୍କର ମତ ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ିବାର ମୁଖ୍ୟ କାରଣ ହେଲା ଏଠି ଫ୍ଲୋଟିଂ ପପୁଲେସନ୍, ଅର୍ଥାତ୍ ବିଭିନ୍ନ ସ୍ଥାନରୁ ସ୍ୱାସ୍ଥ୍ୟସେବା ପାଇଁ ହେଉ ବା ଅନ୍ୟ କାମ ପାଇଁ ହେଉ ଲୋକମାନେ ଆସନ୍ତି ଏବଂ ସୁବିଧା ନିଅନ୍ତି, ତେଣୁ ସେହି କାରଣରୁ ଏଠି ସଂଖ୍ୟା ବଢ଼ୁଛି, ତେଣୁ ନିହାତି ଭାବରେ ଏହା ଚିନ୍ତାଜନକ। ତେବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ପରିବା ହାଟରେ, ଯେଉଁଠି ଦେଖନ୍ତୁ 2 ଦିନ ସଟ୍ଡାଉନ୍ ପରେ ସାଧାରଣ ଲୋକମାନେ ନିଜର ଆବଶ୍ୟକ ଜିନିଷ କିଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିଣୁଛନ୍ତି ମଧ୍ୟ। ବର୍ତ୍ତମାନ 7:30 ଯେହେତୁ ବଜାରରେ ସେତେ ଭିଡ଼ ନାହିଁ, କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ବଜାରରେ ଭିଡ଼ ଜମିବ, କାରଣ 12 ସୁଦ୍ଧା ସବୁ ବନ୍ଦ ହେବ। ଏନେଇ ଆମେ କିଛି ପ୍ରତିକ୍ରିୟା ରଖିବା। ଯେଉଁମାନେ ଆସୁଛନ୍ତି କିଛି କିଣିବା ପାଇଁ ଆସୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ, ଆପଣ କ'ଣ ପାଇଁ ଆସୁଛନ୍ତି ବଜାରକୁ? ମୋ ନାଁ ନିଶିତ ରଞ୍ଜନ ନନ୍ଦ, ମୁଁ BSS ନଗର ରହୁଛି, ମୁଁ ପରିବା କିଣିବା ପାଇଁ ଆସିଥିଲି। ଆଚ୍ଛା, କଥା ହେଉଛି 2 ଦିନ ଭିତରେ ଆପଣମାନେ ଘର ଭିତରେ ବାନ୍ଧି ହେଇଥିଲେ, ଏବେ ଆସିଲା ପରେ କେତେ ଆପଣ ସଚେତନ ଅଛନ୍ତି ବର୍ତ୍ତମାନ ସୁଦ୍ଧା? ଆମେ ତ ସଚେତନ ଅଛୁ, କିନ୍ତୁ ବେସିକାଲି ଲୋକମାନେ ସାଧାରଣତଃ ସଚେତନ ହେଇପାରୁନଥିଲେ। ମୁଖ୍ୟ କାରଣ ହେଲା ଯେ ଯାହା ଗତ 2020ରେ ଯେଉଁ ପ୍ରକାର ଭାବରେ ପୋଲିସ ପ୍ରଶାସନ ଏବଂ ସରକାରୀ ପ୍ରଶାସନ ଯେଉଁ ପ୍ରକାର କଡ଼ାକଡ଼ି ଆଭିମୁଖ୍ୟ ନେଇଥିଲେ, ସେ ଆଭିମୁଖ୍ୟ ସେଭଳି ଦେଖାଯାଉନାହିଁ। ବର୍ତ୍ତମାନ ପୁରା ଖୋଲାମେଲା ସବୁ, କେହି କାହାକୁ କିଛି ପଚାରୁନାହାନ୍ତି। ଲୋକମାନେ କିନ୍ତୁ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ୁଛନ୍ତି, ଯେମିତି ଆଉ କିଛି ମିଳିବ ନାହିଁ, ସେମିତି ପ୍ରବଳ ଭିଡ଼ କରୁଛନ୍ତି ହାଟରେ ଘାଟରେ। ଆପଣ ଜଣେ ବୁଦ୍ଧିଜୀବୀ, ଆପଣଙ୍କ ମତରେ ଆପଣ ହାଟକୁ ଆସିଛନ୍ତି, ଆପଣ କେତେ ସଚେତନ ହେଇକି ଆସିଛନ୍ତି, ଆପଣ କ'ଣ କହିବେ ବର୍ତ୍ତମାନ ଭୁବନେଶ୍ୱର ସଂଖ୍ୟା ବି ବଢ଼ୁଛି? ଦେଖନ୍ତୁ, ଆମର ଆବଶ୍ୟକତା ଥିଲେ ହିଁ ଆମେ ହାଟକୁ ଆସୁଛୁ, ମାତ୍ର ବହୁତ ପରିମାଣରେ ଦେଖାଯାଉଛି ଲୋକମାନେ ଆଦୌ ବି ସଚେତନ ନାହାନ୍ତି। ଏ ଦେଖନ୍ତୁ, ସକାଳ 2 ଦିନର ବନ୍ଦ ପରେ ଆଜି ସକାଳର ମାର୍କେଟ ବର୍ତ୍ତମାନ ଦେଖନ୍ତୁ ଭିଡ଼ ଜଷ୍ଟ ଆରମ୍ଭ ହୋଇଗଲାଣି, ଏହାପରେ ପ୍ରବଳ ଜନଗହଳି ହେବ। ଏଠି ପୋଲିସର କୌଣସି ବର୍ତ୍ତମାନ ଦେଖନ୍ତୁ କୌଣସି ଚେକିଂ କିଛି ବି ନାହିଁ, ଆଦୌ ଗୋଟେ ଜଣେ ହେଲେ ପୋଲିସ ଅଧିକାରୀ ଏରିଆ ଭିତରେ ବର୍ତ୍ତମାନ ନାହାନ୍ତି। ମୋର କଥା ହେଉଛି ପୋଲିସ କ'ଣ ସବୁବେଳେ ଲୋକଙ୍କୁ ଜଗିବ? ଲୋକ ନିଜେ ସଚେତନ ହେବେ ନାହିଁ? ଲୋକମାନେ ନିଶ୍ଚିନ୍ତ ସଚେତନ ହେବା ଦରକାର, କିନ୍ତୁ ଆମମାନଙ୍କ ଭିତରେ ସଚେତନ ହେବାର ମାନେ ସଚେତନ ପାଇଁ ଆମେ କୌଣସି ଚେଷ୍ଟିତ ବି ନାହିଁ। ଆମେ ଦେଖୁଛୁ 2 ଦିନ ବନ୍ଦ ପରେ କେମିତି ଯିବୁ, ଟିକେ ମାର୍କେଟରେ ବୁଲାବୁଲି କରିବୁ, ଆସିବୁ, ଏଇ ଟାଇପ୍ର କାମ। ଆପଣ ନିଜେ ସଚେତନ କି? ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ସଚେତନ ଅଛୁ। ଆପଣ କ'ଣ କହିବେ ଜଣେ କିଣିବାକୁ ଆସିଛନ୍ତି ଗ୍ରାହକ ହିସାବରେ, ମାର୍କେଟରେ ଯାହା ଭିଡ଼ ଆଗକୁ ପଡ଼ିବ, କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି? ଟିକେ ପୋଲିସ ପ୍ରଶାସନ ସେଥିପାଇଁ ସତର୍କ ହେବା ଦରକାର, ଲୋକ ବି ସତର୍କ ହେବା ଦରକାର, ଆଉ ଲୋକ ସତର୍କ ନହେଲେ ତ ରୋଗ ତ ଦିନକୁ ଦିନ ଅଧିକା ବଢ଼ିବାରେ ଲାଗିଛି। ଆମେ ତ ଦେଖୁଛନ୍ତି ଲୋକ ନିଜେ ସତର୍କ ନୁହନ୍ତି, ଲୋକ ତ ସତର୍କ ହେବା ପାଇଁ ଟିକେ ପୋଲିସ ପ୍ରଶାସନ ବିଷୟରେ ଦରକାର, ସାହାଯ୍ୟ ଦରକାର ନିହାତି ନା। ଆଉ ପୋଲିସ ପ୍ରଶାସନ ସାହାଯ୍ୟ ନକଲେ ଲୋକ ତ ସଚେତନ ଯେତିକି ହେଉଛନ୍ତି ତାଠୁ ବି ଅଧିକ ମାନେ ହେବେଳା ବି ହେଇଯାଉଛନ୍ତି, ତେଣୁ ପୋଲିସ ପ୍ରଶାସନ ଦେଖନ୍ତୁ ବନ୍ଦୀ ତ ସାଧାରଣ ଲୋକଙ୍କର ଯାହା ମତ ହେଉଛି, ଏବେ ବି ସେମାନେ ପୋଲିସର ଯେଉଁ ଲଗାମ ତା ଉପରେ ସେମାନେ ନିର୍ଭର କରୁଛନ୍ତି, ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଲୋକ ସଚେତନ ହେଲେଣି, କିନ୍ତୁ ତଥାପି ଆହୁରି ସଚେତନ ହେବାର ଆବଶ୍ୟକତା ଅଛି। ଆଜି ଯେହେତୁ ଦିନ 12 ପର୍ଯ୍ୟନ୍ତ କୋହଳ ଅଛି ଆବଶ୍ୟକ ଜିନିଷ ସଂଗ୍ରହ କରିବା ପାଇଁ, ଆମେ ଆଶା କରିବା ଲୋକମାନେ ସତର୍କ ହେବେ, ଲୋକମାନେ ବୁଝିବେ ଏବଂ ତା କାର୍ଯ୍ୟରେ ପରିଣତ କରିବେ। ନିହାତି, ଯେଉଁ କେତେଜଣ ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଆମେ ମଧ୍ୟ ଆଶା କରୁଛୁ କି କାର୍ଯ୍ୟାନୁଷ୍ଠାନ ଭୟରେ ହେଉ ପଛେ ସେମାନେ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ କରୋନା ଗାଇଡ୍ଲାଇନ୍ସକୁ ସଠିକ୍ ଢଙ୍ଗରେ ଅନୁପାଳନ କରନ୍ତୁ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସେପଟେ ଢେଙ୍କାନାଳରେ ଲୋକେ ଲକ୍ଡାଉନ୍ କଟକଣା ମାନି ଘରେ ରହୁଛନ୍ତି, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଅନୁମତି ମିଳିଛି। ଯେଉଁମାନେ ବିନା କାରଣରେ ପଦାକୁ ଆସୁଛନ୍ତି ସେମାନଙ୍କୁ ଧରୁଛି ପୋଲିସ। ଢେଙ୍କାନାଳରେ କଡ଼ାକଡ଼ି ଭାବେ ପୋଲିସ ପକ୍ଷରୁ ଚେକିଂ ମଧ୍ୟ କରାଯାଉଛି।
ବିଭିନ୍ନ ଛକ ଜାଗା ମାନଙ୍କରେ କଡ଼ା କଟକଣା ଦେଖିବାକୁ ମିଳିଛି ପୋଲିସର ଏବଂ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଏହି ଲକଡାଉନ ସମୟରେ କଟକଣାକୁ ମାନି ଘରେ ଲୋକମାନେ ରହୁଛନ୍ତି ଏବଂ ଅମାନିଆ ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ବର୍ତ୍ତମାନ ଦୁଇ ଦିନ ସଟ୍ଡାଉନ୍ ପରେ ଲକଡାଉନ୍ର ସ୍ଥିତି ବଳବତ୍ତର ରହିଛି କିନ୍ତୁ ରିଲାକ୍ସେସନ୍ ମିଳିଛି ବର୍ତ୍ତମାନ 12 ପର୍ଯ୍ୟନ୍ତ, କେମିତି କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେହେତୁ ବନ୍ଦିତା ଯଦି ଢେଙ୍କାନାଳ କଥା କହିବା, ଲକଡାଉନ ଲାଗୁ ହୋଇଥିଲା ଏବଂ ଲକଡାଉନ ଲାଗୁ ହେବା ପରେ ପ୍ରଥମ ସାପ୍ତାହିକ ସଟ୍ଡାଉନ୍ ରହିଥିଲା ଶନିବାର ଏବଂ ରବିବାର। ଦୁଇ ଦିନ ସାପ୍ତାହିକ ସଟ୍ଡାଉନ୍ ସରିବା ପରେ ଆଜି ପୁଣି ସକାଳୁ ସକାଳୁ ଯଦି କହିବା ତେବେ ଚଳଚଞ୍ଚଳ ହୋଇଛି ମାର୍କେଟ ଏବଂ ଲୋକମାନେ ମଧ୍ୟ ପଦାକୁ ବାହାରିଛନ୍ତି। ସକାଳ 6 ଦିନ 12 ପର୍ଯ୍ୟନ୍ତ ଅନୁମତି ମିଳିଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ କିଣାବିକା କରିପାରିବେ। ତ ବର୍ତ୍ତମାନ ଯଦି କହିବା ତେବେ ମହାବୀର ବଜାର ଟ୍ରାଫିକ୍ ଛକରେ ଆମେ ଅଛୁ, ଯେଉଁଠି ଦେଖାଇବାକୁ ଚାହିଁବି ଯେ ସକାଳୁ ସକାଳୁ ଏଠି ମଧ୍ୟ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଯଦି ବା ବର୍ତ୍ତମାନ ସୁଦ୍ଧା ଚେକିଂ ଆରମ୍ଭ ହୋଇନାହିଁ କିନ୍ତୁ ପୋଲିସ ସତର୍କ ରହିଛି ଏବଂ ଚେକିଂ ଯେହେତୁ ଲୋକମାନଙ୍କୁ ପାଇଁ ଅନୁମତି ରହିଛି 12 ପର୍ଯ୍ୟନ୍ତ କିଣାବିକା ପାଇଁ, ତ ତାରି ଉପରେ ପୋଲିସ ନଜର ରଖିଛି। ଏବଂ ଢେଙ୍କାନାଳରେ ମଧ୍ୟ ଆମେ ଦେଖୁଛୁ ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭ କେସ୍ ପ୍ରତ୍ୟେକ ଦିନ ପାଖାପାଖି 100-170 ଏଭଳି ଭାବରେ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି କହିବେ ତେବେ ଅନ୍ୟ ଜିଲ୍ଲା ଅପେକ୍ଷା ଢେଙ୍କାନାଳରେ ଯଦି ବା ଅଧିକ ପଜିଟିଭ କେସ୍ ନାହିଁ କିନ୍ତୁ ପ୍ରତ୍ୟେକ ଦିନ 100 ଉପରେ ରହୁଛି କେସ୍। ଏବଂ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଢେଙ୍କାନାଳ ପାଇଁ ଯେ ସହରରେ ଯଦି ବା ଲୋକମାନେ ସତର୍କ ରହୁଛନ୍ତି ଏବଂ ସଜାଗ ଅଛନ୍ତି, ସରକାରଙ୍କର ପ୍ରତ୍ୟେକ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ନିୟମ କାନୁନ ଯାହା ରହିଛି ତାକୁ ମାନୁଛନ୍ତି, କିଛି ଲୋକ ରହିଛନ୍ତି ଯେଉଁମାନେ ଅମାନିଆ ହେଉଛନ୍ତି ଏବଂ ଆମେ ବାରମ୍ବାର ସେହିମାନଙ୍କ କଥା କହୁଛେ ଯେ ନିୟମକୁ ଖୁଲମ ଖୁଲା ଭାବରେ ସେମାନେ ଉଲ୍ଲଂଘନ କରୁଛନ୍ତି ଯେଉଁଥିପାଇଁ ପଜିଟିଭ କେସ୍ ଆସୁଛି। କିନ୍ତୁ ସହର ଅପେକ୍ଷା ଗ୍ରାମାଞ୍ଚଳ କଥା ଯଦି କହିବେ ତେବେ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଅଧିକା ରହୁଛି, ଯେଉଁ ଲୋକମାନେ ରହୁଛନ୍ତି ସେମାନେ ସଚେତନ ହେଉନାହାନ୍ତି, ସଜାଗ ହେଉନାହାନ୍ତି ଏବଂ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ସେହି ଦିଗରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଆମେ କଥା ହେବା ଆଜ୍ଞା କ'ଣ କହିବେ, ଆମେ ଦେଖୁଛେ ଆଜି ପୁଣି ଚଳଚଞ୍ଚଳ ମାର୍କେଟ ହୋଇଛି ଯେ ଲକଡାଉନ ଯେଉଁ ଚାଲିଛି, ଲକଡାଉନ ପରେ ପ୍ରଥମ ସାପ୍ତାହିକ ସଟ୍ଡାଉନ୍ ରହିଥିଲା, ଆଜି କେମିତି ଚଳଚଞ୍ଚଳ ଅଛି ମାର୍କେଟ ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି ଯେଉଁ ରହିଛି ଲକଡାଉନର ନିୟମ? ନିଶ୍ଚିନ୍ତ ଭାବରେ ଦୁଇ ଦିନ ଯେଉଁ ଥିଲା ସଟ୍ଡାଉନ୍, ତାପରେ ଆଜି ଯେଉଁ ଖୋଲିଛନ୍ତି ସରକାରଙ୍କ ତରଫରୁ ଏବଂ ଢେଙ୍କାନାଳ ପ୍ରଶାସନ ତରଫରୁ ଦିନ 12 ପର୍ଯ୍ୟନ୍ତ ଖୋଲା ରହିଛି, ତ ଦୁଇ ଦିନ ଯେଉଁ ରହିଥିଲେ ଲୋକ ପଦାକୁ ବାହାରି ନଥିଲେ, ଆଜି ପୁଣି ଚଳଚଞ୍ଚଳ ହେଇ ଉଠିଛି ଢେଙ୍କାନାଳ। କିନ୍ତୁ ଲୋକ ସଚେତନତା ଯଦିଓ ବୃଦ୍ଧି ପାଉଛି ଆହୁରି ଦରକାର କରୁଛି, ତ କେମିତି ଲୋକମାନେ ଆକୁ ସଚେତନତା ରକ୍ଷା କରିବା ସହିତ ନୀତି ନିୟମକୁ କଡ଼ାକଡ଼ି ଭାବରେ ମାନିବେ, ନହେଲେ କରୋନାର ଭୟାବହ ପରିସ୍ଥିତି ଆମେ ନିଜକୁ ଭୋଗିବାକୁ ପଡ଼ିବ। ଏପରିକି ଏବେ ଯାହା ଦେଖାଗଲାଣି ତ ଗାଁ ଗହଳିରେ କରୋନାର ଭୟାବହ ସ୍ଥିତି ଅଧିକା ହେଉଛି, ତେଣୁ ସହରଗୁଡ଼ିକୁ ଯେଭଳି ଭାବରେ ପ୍ରଶାସନ ଦେଖୁଛି ସେଭଳି ଗାଁ ଗହଳି ଭିଲେଜ୍ଗୁଡ଼ିକୁ ଯାଇ ତାକୁ ତଦାରଖ କରିବା ଏବଂ ସଚେତନତା କରିବା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ନିହାତି ଭାବରେ ସହରରେ ଲୋକ ଯଦି ସଚେତନ ଅଛନ୍ତି କିନ୍ତୁ ଗ୍ରାମାଞ୍ଚଳରେ ଅଧିକା ଦେଖିବାକୁ ମିଳୁନି ଯେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିବ ବା ପୋଲିସ ପ୍ରଶାସନ ଯଦି ସେଠାରେ ଗ୍ରାମାଞ୍ଚଳମାନଙ୍କରେ ପୋଲିସ ତରଫରୁ ସେଠି ଗ୍ରାଉଣ୍ଡ ଭିଜିଟ୍ କରାଯାଆନ୍ତା ଏବଂ ଲୋକମାନେ ପ୍ରକୃତରେ କେତେ ମାତ୍ରାରେ ଯେଉଁ ନିୟମ ରହିଛି ଲକଡାଉନ୍ ବା ସଟ୍ଡାଉନ୍ ସମୟରେ ନିୟମ କାନୁନ ରହିଛି ଏବଂ କେତେ ସଠିକ୍ ଭାବରେ ସେମାନେ ଅନୁପାଳନ କରୁଛନ୍ତି, ଯଦି ଏ ଦିଗରେ ଆଉ ଟିକେ ଦୃଷ୍ଟି ଦିଆଯାଆନ୍ତା ତେବେ ନିଶ୍ଚିତ ଭାବରେ ଯେଉଁ ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ଲୋକମାନେ ବାରମ୍ବାର ନିୟମକାନୁନକୁ ଭାଗୁଛନ୍ତି ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଅଧିକ ସଚେତନ ହୋଇପାରନ୍ତେ ଏବଂ ସତର୍କ ହୁଅନ୍ତେ। କିନ୍ତୁ ମାର୍କେଟ ଆଜି ଖୋଲିଛି ଯଦି କହିବା ଢେଙ୍କାନାଳ ସହରରେ ଏବଂ ଲୋକମାନେ ମଧ୍ୟ ପଦାକୁ ଆସିଛନ୍ତି ଏବଂ ଅଧିକାଂଶ ଲୋକ ଯଦି କହିବା ତେବେ ସହରରେ ଯେଉଁ ନିୟମ କାନୁନ ରହିଛି ସରକାରଙ୍କର କଟକଣା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପଦାକୁ ଆସିଛନ୍ତି। ବନ୍ଦିତା ନିହାତି ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଟିକେ ପ୍ରଭାବ ଦେଖିବାକୁ ମିଳିଛି ଲକଡାଉନର ଏବଂ ଲୋକମାନେ ମଧ୍ୟ ନିୟମ ନେଇ ଅବଗତ ଅଛନ୍ତି କିନ୍ତୁ ଆଉ ଟିକେ ସଚେତନତାର ଆବଶ୍ୟକତା ରହୁଛି। ରାଜ୍ୟରେ ଏଯାଏ କେବଳ ଭୁବନେଶ୍ୱରରେ 18-44 ବର୍ଷୀୟଙ୍କ ଟିକାକରଣ ଚାଲିଥିବା ବେଳେ ଆଜିଠାରୁ ଆଉ 4 ମହାନଗର ନିଗମରେ ଏହି ବୟସ ବର୍ଗର ଲୋକଙ୍କର ଟିକାଦାନ ଆରମ୍ଭ ହେଉଛି। 18-44 ବୟସ ବର୍ଗ ଲୋକଙ୍କ ଟିକାକରଣ ପାଇଁ ସମ୍ବଲପୁର, କଟକ, ରାଉରକେଲା ଏବଂ ବ୍ରହ୍ମପୁରରେ ବ୍ୟବସ୍ଥା ହୋଇଛି। ଭିଡ଼ ଏଡ଼ାଇବା ତଥା ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଘରୋଇ ହସ୍ପିଟାଲକୁ ଟିକାକରଣରେ ସାମିଲ କରାଯାଇଛି। ପୂର୍ବରୁ ଯେଉଁ ଘରୋଇ ହସ୍ପିଟାଲ ଟିକାକରଣ କରୁଥିଲେ ସେମାନେ ହିଁ ସାମିଲ ହେବେ, ତେବେ ଏଥିପାଇଁ ହିତାଧିକାରୀଙ୍କୁ ସର୍ଭିସ ଚାର୍ଜ ବାବଦରେ 100 ଟଙ୍କା ଦେବାକୁ ପଡ଼ିବ।
ସରକାରଙ୍କ ତରଫରୁ ସମସ୍ତଙ୍କୁ ମାଗଣା ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ। ଟିକାକରଣ ପ୍ରକ୍ରିୟାକୁ ଘରୋଇ ହସ୍ପିଟାଲ ଆଗ୍ରହ ଦେଖାଇଥିବା ବେଳେ ଖୁସି ଅଛନ୍ତି ହିତାଧିକାରୀ। ଓନ୍ଲି 100 ରୁପିଜ୍ ମାତ୍ର ଚାର୍ଜ ଦେବାକୁ ପଡ଼ିବ, ବାକି ଭ୍ୟାକ୍ସିନ୍ଟା ଫ୍ରି। ଖାଲି 100 ରୁପିଜ୍ ଗୋଟେ ହସ୍ପିଟାଲର ଗୋଟେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଗୋଟେ 100 ରୁପିଜ୍ ହସ୍ପିଟାଲ ରଖିବ ଯେଉଁ ଫାସିଲିଟି ପ୍ରୋଭାଇଡ୍ କରିବେ। ତେଣୁ ସେଠି ହେଲେ ଆରାମରେ ଟିକେ ନମ୍ବର ଅଫ୍ ସେଣ୍ଟର୍ସ ବଢ଼ିଗଲେ ଯେଉଁ ଭିଡ଼ ହେଉଛି, ଯେଉଁ କ୍ରାଉଡ୍ ଲୋକମାନେ ଯେଉଁ ହେଇଯାଉଛନ୍ତି, ସେଥିରେ ଧକ୍କା ଆପଣ ଦେଖିଥିବେ, କିଛି ଭିଡ଼ିଓ ଆପଣମାନେ ନେଉଛନ୍ତି, ଧକମ ଧକ୍କା ଲାଗି ରହିଲା, ଛଡ଼ା ହେବନି। ଆମର ଆଗରୁ ବି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲି ଆସିଛି ଆପୋଲୋ ହସ୍ପିଟାଲରେ, ଆଉ ପ୍ରପର ମାନେ କ୍ରାଉଡ୍ ଯେମିତିଆ ନ ହେବ, ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ହେବ, ସାନିଟାଇଜେସନ୍ ଅଫ୍ ଦି ହ୍ୟାଣ୍ଡ ହେବ। ଯେଉଁମାନେ ଆସିବେ ଲାଇନ୍ ଦେଇକି ଆସିବେ, ରେଜିଷ୍ଟ୍ରେସନ୍ କରିକି ଆସିବେ, ଆଉ ସେମାନେ ରେଜିଷ୍ଟ୍ରେସନ୍ କାର୍ଡ଼ଟା ଦେଖେଇଲେ ଇମିଡିଏଟ୍ଲି ଭ୍ୟାକ୍ସିନେସନ୍ ହେବ, ଆଉ ସେ ସବୁ ବ୍ୟବସ୍ଥା ଆଗରୁ ବି ହେଇଆସିଛି। ଆଜିଠାରୁ କଟକରେ ଆରମ୍ଭ ହେବ ଟିକାକରଣର ମେଗା କ୍ୟାମ୍ପ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା କ୍ୟାମ୍ପର ଆୟୋଜନ କରାଯାଇଛି। ବିଭିନ୍ନ ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼କୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ସକାଳ 9ଟାରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଇଣ୍ଡୋର ହଲ୍କୁ ଟିକା ନେବାକୁ ଆସିଥିବା ଲୋକଙ୍କୁ ପ୍ରଥମେ ଟୋକନ୍ ଦିଆଯିବ, ତାପରେ ସେମାନେ ନିଜର ଆଧାର କାର୍ଡ଼ ଦେଖାଇ ରେଜିଷ୍ଟ୍ରେସନ୍ କରି ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ଇଣ୍ଡୋର ଷ୍ଟାଡିୟମରେ ମୋଟ 10ଟି କାଉଣ୍ଟର କରାଯାଇଛି। ଦିନକରେ 800ରୁ 1000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ ଟିକାକରଣର ଏଭଳି ବ୍ୟବସ୍ଥାକୁ ନେଇ ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁମାନେ ସେକେଣ୍ଡ ଡୋଜ୍ 45 ବର୍ଷରୁ ଉର୍ଦ୍ଧ ଯେଉଁମାନେ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ତା ପାଇଁ ଆମେ ଆରାଉଣ୍ଡ ଟାର୍ଗେଟ୍ ଟିଲ୍ ଦି ଭ୍ୟାକ୍ସିନ୍ ଯେତିକି ଆସିବ, ଟିଲ୍ ଦି ଭ୍ୟାକ୍ସିନ୍ ଏଣ୍ଡ୍ସ ଆମର ଏଇଟା ଚାଲିବ। ତେଣୁ ସେମାନେ ଫାର୍ଷ୍ଟ ଯାଇକରି ଆଗ ତାଙ୍କୁ ଟୋକନ୍ ଦିଆହେଇଯିବ, ଟୋକନ୍ ଦିଆହେଇକରି ସେମାନେ ସୋସିଆଲ୍ ଡିଷ୍ଟାନ୍ସରେ ରହିବେ, ଏବଂ ତାଙ୍କର ଯେତେବେଳେ ଟର୍ନ ପଡ଼ିବ, ସେ ଯାଇକରି ଡାଟା ଏଣ୍ଟ୍ରି ଏଣ୍ଟ୍ରି ପାଖରେ ଆଧାର କାର୍ଡ଼ ନେଇକରି ସେମାନେ ରେଜିଷ୍ଟ୍ରେସନ୍ କରିବେ। କଲାପରେ ସେମାନେ ଯେଉଁମାନେ ଯିଏ ଭ୍ୟାକ୍ସିନେଟର୍ ଅଛନ୍ତି ତାଙ୍କୁ ସେ ରୁମ୍କୁ ଯିବେ, ଯାଇକରି ସେଠି ଭ୍ୟାକ୍ସିନେସନ୍ ନେବେ। ଭିଡ଼ିଓ ସକାଶେ ଟିକା ଦେବା ପାଇଁ ଚିନ୍ତା ବହୁତ ହେଉଥିଲା, କିନ୍ତୁ ଏବେ ପୁଣି ମେଗା କ୍ୟାମ୍ପ ହେବାକୁ ଶୁଣିଛୁ, ଷ୍ଟାଡିୟମ୍ରେ ମେଗା କ୍ୟାମ୍ପ ହେଉଛି, ସେଠି ଟିକେ କୋହଳ ଯଦି ହେଲା ଆମମାନଙ୍କୁ ବହୁତ ସୁବିଧା ହେବ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ଅପରାହ୍ନ 12ଟାରେ ଶପଥ ଗ୍ରହଣ ଉତ୍ସବ ହେବ। ରାଜ୍ୟପାଳ ଆସାମର 5ଦଶ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଏହା ପୂର୍ବରୁ ସର୍ବସମ୍ମତିକ୍ରମେ ତାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ରାଜଭବନ ଯାଇ ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଥିଲେ ସର୍ବାନନ୍ଦ ସୋନୋୱାଲ। ହିମନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସର୍ବାନନ୍ଦ ସୋନୋୱାଲ ପ୍ରସ୍ତାବ ମଧ୍ୟ ରଖିଥିଲେ। ଆଜିର ଶପଥ ଗ୍ରହଣ ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ଅଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଦଳର ସାଧାରଣ ସମ୍ପାଦକ ଅରୁଣ ସିଂ ଏବଂ ଆସାମ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା ପ୍ରମୁଖ ଆସାମ ଗସ୍ତରେ ଅଛନ୍ତି। 2021 ବିଧାନସଭା ନିର୍ବାଚନରେ ଆସାମର ମୋଟ 126 ଆସନରୁ ବିଜେପି 60 ଆସନରେ ବିଜୟୀ ହୋଇଥିବା ବେଳେ ମେଣ୍ଟ ସହଯୋଗୀ ଏଜିପି 9 ଏବଂ ୟୁପିପିଏଲ୍ 6 ଆସନ ଜିତିଛି। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ହିମନ୍ତ ବିଶ୍ୱଶର୍ମା। ଲମ୍ବା ରାଜନୈତିକ ଅନୁଭବ ସହ ଆସାମର ଚର୍ଚ୍ଚିତ ଚେହେରା, ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ, ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ସମ୍ଭାଳି ସାରିଛନ୍ତି। ଏକଥା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ହିମନ୍ତ ଏବେ ସମ୍ଭାଳିବେ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆସନ୍ତୁ ନଜର ପକାଇନେବା ତାଙ୍କ ପ୍ରୋଫାଇଲ୍ ଉପରେ। ବିଶ୍ୱଶର୍ମା ସୋମବାର ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଧାୟକ ଦଳ ବୈଠକରେ ମୋହର ବାଜିବା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। 1969 ଫେବୃଆରୀ 1 ତାରିଖରେ ଜୋରହାଟରେ ଜନ୍ମଗ୍ରହଣ। ପିତା ସ୍ୱର୍ଗତ କୈଳାସନାଥ ଶର୍ମା, ମା ମୃଣାଳିନୀ ଦେବୀ। ଗାନ୍ଧୀ ବସ୍ତିରେ ଥିବା ନୂତନ ଶରଣ୍ୟ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ହାସଲ କଲେ। ପରବର୍ତ୍ତୀ ସମୟରେ କଟନ କଲେଜରେ ଉଚ୍ଚ ଶିକ୍ଷା ପାଇଁ ନାମ ଲେଖାଇଲେ। 1991 ଗୁଆହାଟୀ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କଲେ। ପରେ ସେହି ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପ୍ରଫେସର ନିରୁ ହାଜରିକାଙ୍କ ଗାଇଡେନ୍ସରେ ପିଏଚ୍ଡି ହାସଲ କଲେ। ଛାତ୍ର ଜୀବନରୁ ହିଁ ରାଜନୀତିରେ ବେଶ ଆକ୍ଟିଭ ହେମନ୍ତ ବିଶ୍ୱଶର୍ମା। 1979 ପତାଚାରକୁଚି ବିଦ୍ୟାପୀଠ ଖେଳ ପଡ଼ିଆରେ ଦେଲେ ଡେବ୍ୟୁ ସ୍ପିଚ୍। ଅନୁମାନ ହୋଇସାରିଥିଲା ରାଜନୀତିର ମୈଦାନରେ ଅନେକ ଆଗକୁ ଯିବେ। 1983 କାମରୂପ ଏକାଡେମୀରେ ପ୍ରଥମ ଥର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଭାବେ ଜୀବନର ପ୍ରଥମ ନିର୍ବାଚନ ଜିତିଲେ। ପରବର୍ତ୍ତୀ ସମୟରେ ଛାତ୍ର ସଂସଦରେ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇଲେ। ଆସାମ ଆନ୍ଦୋଳନ ତେଜିବା ସହ ତାଙ୍କ ଦାୟିତ୍ୱ ବଢ଼ିଲା। ଆସୁ ଗୁହାଟୀ ୟୁନିଟ୍ର ସଭାପତି ହେଲେ। CCUS ରେ 3 ଥର ସାଧାରଣ ସମ୍ପାଦକ ହେବାର ରେକର୍ଡ ବି ତାଙ୍କ ନାଁରେ ରହିଛି।
1994 ମସିହାରେ ତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଛାତ୍ର ଓ ଯୁବକଙ୍କ ଉନ୍ନତି ପାଇଁ ଗଠନ ହୋଇଥିବା ରାଜ୍ୟସ୍ତରୀୟ ପରାମର୍ଶଦାତା କମିଟିରେ ସେକ୍ରେଟାରୀ ସଦସ୍ୟ ଭାବେ ଯୋଗଦେଲେ, ଯାହାର ସଭାପତି ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିତେଶ୍ୱର ସାଇକିଆ। ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ଭାବେ ରାଜନୈତିକ ଦଳରେ ସାମିଲ ହେଲେ। 1996 ମସିହାରେ ଜାନୁପାରୀ ଏଲ୍ଏସ୍ସି ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଲେ, ହେଲେ ଜିତି ପାରିଲେନି। ହେଲେ 2001, 2006 ଓ 2011 ଟିକେଟରୁ ଜିତି ବିଧାୟକ ହେଲେ। 2002 ମସିହାରେ ତାଙ୍କୁ କଂଗ୍ରେସ ସରକାରରେ ମିଳିଲା କୃଷି ଓ ପିଆଣ୍ଡି ବିଭାଗର ମନ୍ତ୍ରୀ ପଦ। 2006 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ହେମନ୍ତ ବିଶ୍ୱଶର୍ମା। 2011 ସ୍ୱାସ୍ଥ୍ୟ ସହ ଶିକ୍ଷା ଗୁଆହାଟୀ ବିକାଶ ମନ୍ତ୍ରଣାଳୟ ଦାୟିତ୍ୱ ସମ୍ଭାଳିଲେ। 2014 ଜୁଲାଇରେ ତାଙ୍କ ରାଜନୈତିକ କ୍ୟାରିୟରରେ ଆସିଲା ବଡ଼ ଟ୍ୱିଷ୍ଟ। ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସରକାରରୁ ଇସ୍ତଫା ଦେଲେ। ଏଥିସହ 2015 ଅଗଷ୍ଟ ମାସରେ ବିଜେପିରେ ଯୋଗ ଦେବା ସହ 2016 ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଲେ। ଆସାମରୁ କଂଗ୍ରେସର ସରକାର ଗଲା, ହେଲେ ବିଜୟ ସହ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସରକାରରେ ଅର୍ଥ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଲେ ହେମନ୍ତ। 2001 ରିଙ୍କି ଭୂୟା ଶର୍ମାଙ୍କୁ ବାହା ହୋଇଥିବା ହେମନ୍ତଙ୍କର ଗୋଟିଏ ପୁଅ ନନ୍ଦୀ ବିଶ୍ୱଶର୍ମା ଓ ଝିଅ ସୁକନ୍ୟା ଶର୍ମା। ଗତ ବିଧାନସଭା ନିର୍ବାଚନରେ ବିଜେପିକୁ ପୁଣି ଥରେ ଆସାମରେ ବିଜୟୀ କରାଇବାରେ ହେମନ୍ତଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାସ୍ ସେଥିପାଇଁ ତ ବର୍ତ୍ତମାନ ତାଙ୍କୁ ମିଳୁଛି ମୁଖ୍ୟମନ୍ତ୍ରୀ ପଦ, ଚ୍ୟାଲେଞ୍ଜ ସହ ଅନେକ ସୁଯୋଗ। କିଭଳି ରହୁଛି ତାଙ୍କ କାର୍ଯ୍ୟକାଳ, ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଶେଷରେ ପଞ୍ଚଭୂତରେ ବିଲୀନ ହେଲା ପଦ୍ମବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପାର୍ଥିବ ଶରୀର। ଶିବସରୁପାଲି ଶ୍ମଶାନଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷ ହୋଇଛି ଶେଷକୃତ୍ୟ। ତାଙ୍କ ନାତି ମିତେଶ ମହାପାତ୍ର ମୁଖାଗ୍ନି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଅତିରିକ୍ତ ପୁଲିସ୍ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସବ୍କଲେକ୍ଟର ଭବତାରଣ ସାହୁ ପୁଷ୍ପଗୁଚ୍ଛ ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷକୃତ୍ୟ ସମୟରେ ଜ୍ୱାଇଁ ଏବଂ ନାତିମାନେ ଉପସ୍ଥିତ ଥିଲେ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ଅପରାହ୍ନ 3:49ରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ରଘୁନାଥ ମହାପାତ୍ର। 2018 ଜୁଲାଇରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ରଘୁନାଥ ମହାପାତ୍ରଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ ରଘୁନାଥ। ତାଙ୍କ ନିଧନରେ ଓଡ଼ିଶାରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହେଲା। ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଜରିଆରେ ରଘୁନାଥଙ୍କ ପୁଅଙ୍କ ସହ କଥା ହୋଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ଏହା ପୂର୍ବରୁ ନୂଆଦିଲ୍ଲୀସ୍ଥିତ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ତାଙ୍କୁ ଚିକିତ୍ସା କରୁଥିବା ବିଶେଷଜ୍ଞ ଦଳ ଏବଂ ଏମ୍ସ ନିର୍ଦ୍ଦେଶିକାଙ୍କ ସହ ଭିସିରେ କଥା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଡାକ୍ତରଙ୍କ ସତଚେଷ୍ଟା ସତ୍ତ୍ୱେ ଗତକାଲି ଜୀବନ ଯୁଦ୍ଧରେ ହାରିଯାଇଥିଲେ ପଥର ବିନ୍ଧାଣି। ତାଙ୍କ ବିୟୋଗରେ ଓଡ଼ିଶା କଳା ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ରଘୁନାଥ ବାବୁ ଆମ ଭିତରେ ଆଜି ନାହାନ୍ତି। ଗତ କିଛିଦିନ ହେଲା କୋଭିଡ଼ରେ ପୀଡ଼ିତ ହୋଇକି ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା ହେଉଥିଲେ। ନିରନ୍ତର ଭାବେ ତାଙ୍କ ସ୍ୱାସ୍ଥ୍ୟର ଖବର ମୁଁ ବୁଝୁଥିଲି। 3 ଦିନ ତଳେ ନିଜେ ପ୍ରଧାନମନ୍ତ୍ରୀ ଖବର ପାଇକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ବି ତାଙ୍କର ବିଷୟରେ ନିରନ୍ତର ରଖୁଥିଲେ। ଆମ ରାଜ୍ୟ ତଥା ଆମ ଦେଶର କଳା ସଂସ୍କୃତି ପାଇଁ ଅପୂରଣୀୟ କ୍ଷତି। ସେ ଆମ ରାଜ୍ୟର ପ୍ରଥମ ମନୋନୀତ ରାଜ୍ୟସଭା ସଦସ୍ୟ ବି ଥିଲେ। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି। ଆଜି ଦୁଃଖର ଘଡ଼ିରେ ତାଙ୍କର 2 ପୁଅ ବି କୋଭିଡ଼ରେ ପୀଡ଼ିତ ହୋଇକି ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ। ମୋର ତାଙ୍କ ସହିତ ବହୁତ ଘନିଷ୍ଠତା ଥିଲା। ନିର୍ବାଚନ ପୂର୍ବରୁ ମୁଁ ତାଙ୍କୁ ଆଣିକି ନୀଳଗିରି, ବାଲେଶ୍ୱର ବିଭିନ୍ନ ସ୍ଥାନରେ ବୁଲେଇଥିଲି ସ୍କୁଲମାନଙ୍କରେ। ମାନ୍ୟବର ରାଜ୍ୟପାଳଙ୍କ ସହିତ ସେ ଆସିଥିଲେ ଆଉ ପାର୍ଲାମେଣ୍ଟରୁ ଅନେକ ସମୟରେ ଆମେ ମିଶିଛୁ। ତାଙ୍କ ଘରକୁ ମୁଁ ଯାଇଛି, ତାଙ୍କର କାରଖାନା ଦେଖିଛି। ଅଦ୍ଭୁତ କୀର୍ତ୍ତିର ଅଧିକାରୀ ରଘୁନାଥ ମହାପାତ୍ର ଚାଲିଗଲେ କରୋନାରେ, ଆମକୁ କରୋନା ତାଙ୍କୁ ଛଡ଼େଇ ନେଲା। ବ୍ୟକ୍ତିଗତ ଭାବରେ 20 ବର୍ଷ ଧରି ମୁଁ ବହୁତ ଘନିଷ୍ଠ ଭାବରେ ରଘୁନାଥ ମହାପାତ୍ରଙ୍କ ସହିତ ସମ୍ପୃକ୍ତ ଥିଲି ଏବଂ ମୋର ସମସ୍ତ ବିପଦ ଅସୁବିଧା ଅସୁବିଧାରେ ରଘୁନାଥ ବାବୁ ମୋ ପାଖେ ଠିଆ ହୋଇଛନ୍ତି। ଆମେ କେବେ ଭାବିନଥିଲୁ March 25 ଶେଷ ପାର୍ଲାମେଣ୍ଟ ଅଧିବେଶନ ବସିଥିଲା ଏବଂ ସେ ସରିଲା। ସେଥିରେ ସେ ଆମ ସାଙ୍ଗରେ ପୁରା ସେସନରେ ଯାକ ଥିଲେ। ଆମେ କେବେ ଭାବିନଥିଲୁ ରଘୁନାଥ ବାବୁ ପୁଣି ପରବର୍ତ୍ତୀ ସେସନରେ ଆମ ପାଖରେ ରହିପାରିବେ ନାହିଁ। ଓଡ଼ିଶାର କଳାକୁ
ସାରା ପୃଥିବୀରେ ପରିଚିତ ସେ କରାଇଛନ୍ତି। ଜଣେ ବିଶିଷ୍ଟ କଳାକାର, ତାଙ୍କର ସ୍ୱପ୍ନ ଥିଲା ଆଉ ଗୋଟେ କୋଣାର୍କ ମନ୍ଦିର କରିବେ, ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆମେ ସମସ୍ତେ ମର୍ମାତ୍ ଜଣେ ଭଲ କଳାକାର କାରିଗର, ଆମେ ଶିଳ୍ପୀ କରାଇଛେ। ଓଡ଼ିଶାର କଳା ଜଗତ ପାଇଁ ଏହା ଏକ ଅପୂର୍ଣ୍ଣ କ୍ଷତି। ସେ ଓଡ଼ିଶା କଳା ଜଗତ ପାଇଁ ଜଣେ ଭୀଷ୍ମ ପ୍ରତିମା ଥିଲେ। ତାଙ୍କ ଆଦର୍ଶରେ ଓଡ଼ିଶାରେ ବହୁତ କଳାକାର କ୍ରିଏଟ୍ ହୋଇଛନ୍ତି। ସେ ଓଡ଼ିଶାର ଉତ୍କଳୀୟ କଳାକୁ ସାରା ବିଶ୍ୱ ଦରବାରରେ ସବୁବେଳ ପାଇଁ ସାରଙ୍କର ଚେଷ୍ଟା ଜାରି ରହିଥିଲା। ମୁଁ ଆଜି ଯେ ସାରଙ୍କର ସେଇ ଯେଉଁ ହସ ହସ ମୁହଁ ସବୁବେଳ ପାଇଁ ମୋ ଆତ୍ମା ମୋ ହୃଦୟରେ ବସି ରହିବ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସେ ଜ୍ଞାପନ କରିଛନ୍ତି। ପ୍ରାୟ 2 ଘଣ୍ଟା ପରିଶ୍ରମ କରି ସେ ଆନିମେସନ୍ କରିଛନ୍ତି। ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ, କାରଣ ଏତେ ବଡ଼ ଶିଳ୍ପୀ, ଆମ ଦେଶ, ଆମ ଜାତି, ଆମ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଶ୍ରୀ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଆର୍ଟିଷ୍ଟ ଆମେ ତାଙ୍କୁ ଆମ ଆର୍ଟ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆନିମେସନ୍ଟି କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।